ସ୍ୱପ୍ନ ସିଏ ନୁହଁ ଯାହା ଆପଣ ଶୋଇଲେ ଦେଖନ୍ତି, ସ୍ୱପ୍ନ ତାହା ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଏହା ଭାରତରତ୍ନ ପାଇଥିବା ଡକ୍ଟର ଏପିଜେ ଅବ୍ଦୁଲ କାଲାମଙ୍କ ମୁଖ ନିଃସୃତ ବାଣୀ ଥିଲା, ଯିଏ ଅନ୍ତରୀକ୍ଷ ରକ୍ଷା ବିଭାଗରେ ଭାରତ ପାଇଁ ଏତେ କିଛି କରିଯାଇଛନ୍ତି, ଯାହା କେବେ ଶବ୍ଦରେ ବୟାନ କରିହେବ ନାହିଁ। ରକ୍ଷା ବିଭାଗରେ ତାଙ୍କର ଯୋଗଦାନ ପାଇଁ ଲୋକ ତାଙ୍କୁ ମିସାଇଲ ମ୍ୟାନ୍ ଭାବରେ ମଧ୍ୟ ଜାଣନ୍ତି। ଅବ୍ଦୁଲ କାଲାମ 2002ରୁ 2007 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ତାଙ୍କୁ ଏହି ପଦ ତାଙ୍କର ଅନ୍ତରୀକ୍ଷରେ ବିଶେଷ ଯୋଗଦାନ ପାଇଁ ମିଳିଥିଲା, ନା କି ଆମ ଦେଶର ରାଜନୀତି ପାଇଁ ମିଳିଥିଲା। କିନ୍ତୁ ସାଙ୍ଗମାନେ, କାଲାମକୁ ଏହି ସଫଳତା ଏତେ ସହଜ ଭାବରେ ମିଳିନଥିଲା। ଏହି ସଫଳତାର ପଛରେ ଏକ ବହୁତ ବଡ଼ ସଂଘର୍ଷମୟ କାହାଣୀ ଅଛି, ଯାହାକି ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତାହେଲେ ଚାଲନ୍ତୁ, ଆମେ ତାଙ୍କ ବିଷୟରେ ପ୍ରଥମରୁ ଜାଣିବା। ଅବ୍ଦୁଲ କାଲାମଙ୍କ ଜନ୍ମ 15 ଅକ୍ଟୋବର 1931ରେ ତାମିଲନାଡୁରେ ରାମେଶ୍ୱରମଠାରେ ଏକ ମୁସଲିମ ପରିବାରରେ ଜନ୍ମ ହୋଇଥିଲା। ରାମେଶ୍ୱରମ, ଯାହାକି ପୂର୍ବରୁ ମାଡ୍ରାସରେ ଥିଲା, କିନ୍ତୁ ଏବେ ସେ ତାମିଲନାଡୁରେ ଅଛି। ତାଙ୍କ ବାପା ଜୈନୁଲ ଆବଦିନ ଏକ ନାବିକ ଥିଲେ, ଯିଏ ରାମେଶ୍ୱରମ ଆସୁଥିବା ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ଗୋଟିଏ ପଟରୁ ଆଉ ଗୋଟେ ପଟକୁ ନେଇଯାଉଥିଲେ। ପ୍ରଥମରୁ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଆଦୌ ଭଲ ନଥିଲା। ଯେମିତି ବି ହେଉ ଦୁଇ ବକ୍ତ ଖାଇବା ମିଳିଯାଉଥିଲା, ସେତିକି ବହୁତ ଥିଲା। ଆର୍ଥିକ ସ୍ଥିତି ଭଲ ନଥିବାରୁ ଅବ୍ଦୁଲ କାଲାମଙ୍କୁ ମଧ୍ୟ କମ୍ ବୟସରୁ କାମ କରିବାକୁ ପଡ଼ିଥିଲା। ତାଙ୍କ ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସେ ସ୍କୁଲରୁ ଫେରିଲା ବେଳେ ନ୍ୟୁଜ୍ ପେପର ଓ ମାଗାଜିନ୍ ବିକ୍ରି କରୁଥିଲେ। ଏତେ ପରିଶ୍ରମ ପରେ ମଧ୍ୟ ସେ ପାଠପଢ଼ାରେ ବହୁତ ଧ୍ୟାନ ଦେଉଥିଲେ। ତାଙ୍କ ଭିତରେ ସବୁବେଳେ କିଛି ନୂଆ ଶିଖିବାର ଭୋକ ରହୁଥିଲା। ସେ ତାଙ୍କ ସ୍କୁଲ ପଢ଼ା ପାଖରେ ଥିବା ଏକ ଛୋଟ ସ୍କୁଲରେ ଶେଷ କରିଥିଲେ ଆଉ ପରେ ତିରୁଚିନ୍ନାପଲ୍ଲୀରେ ସେଣ୍ଟ ଜୋସେଫ ନାମକ କଲେଜରେ ଆଡ଼ମିସନ୍ ନେଇଗଲେ, ଯେଉଁଠି ସେ 1954ରେ ଭୌତିକ ବିଜ୍ଞାନରେ ଗ୍ରାଜୁଏସନ୍ କରିଥିଲେ। ତାଙ୍କ ପଢ଼ା ଆଉ ଲେଖାରେ ବହୁତ ଇଚ୍ଛା ଥିବା ହେତୁ ସେ ତାଙ୍କର ପଢ଼ା ଲେଖା ବନ୍ଦ କଲେ ନାହିଁ। ଆର୍ଥିକ ସ୍ଥିତି ନଥିବା ସହ ତାଙ୍କର ପରିଶ୍ରମ ଆଉ ଇଚ୍ଛାଶକ୍ତିକୁ ଦେଖି ତାଙ୍କ ଘର ଲୋକ ତାଙ୍କୁ ସାହସ ଦେଇଥିଲେ ଏବଂ ପାଠପଢ଼ାରେ ଆଗକୁ ବଢ଼ାଇଥିଲେ। ସେ ପଢ଼ିବାକୁ 1956ରେ ମାଡ୍ରାସ ଯାଇଥିଲେ ଏବଂ ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିଥିଲେ। ଇଞ୍ଜିନିୟରିଂ ଶେଷ କରିସାରିଲା ପରେ ଅବ୍ଦୁଲ କାଲାମ ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ କିମ୍ବା ଡିଆର୍ଡିଓରେ ବୈଜ୍ଞାନିକ ଭାବେ ବଛା ହୋଇଥିଲେ। ସେଇଠାରେ କାଲାମ ନିଜର ଜୀବନର ଯାତ୍ରା ଭାରତୀୟ ବାୟୁସେନା ପାଇଁ ଏକ ଛୋଟ ହେଲିକପ୍ଟରର ଡିଜାଇନ୍ ଦ୍ୱାରା କରିଥିଲେ। କିନ୍ତୁ ଡିଆର୍ଡିଓରେ କାମ କରି ତାଙ୍କୁ ସନ୍ତୁଷ୍ଟ ମିଳୁନଥିଲା। ଡିଆର୍ଡିଓ ଏକ ସୀମିତ କାମ ହେଉଥିଲା, ଯାହାକି ପ୍ରତ୍ୟେକ ଦିନ ଦୋହରାଇବାକୁ ପଡ଼ୁଥିଲା ଏବଂ କାଲାମ ଗୋଟିଏ ସୀମିତ କାମରେ ବନ୍ଧା ହୋଇ ରହିବାକୁ ଚାହୁଁନଥିଲେ। କିଛି ଦିନ କାମ କରିସାରିଲା ପରେ ତାଙ୍କ ଟ୍ରାନ୍ସଫର ଭାରତୀୟ ଅନୁସନ୍ଧାନ ସଂଗଠନ କିମ୍ବା ଇସ୍ରୋରେ ହେଇଥିଲା। ଏଠାରେ ସେ ସାଟେଲାଇଟ୍ ଲଞ୍ଚ କରିବାର ଯୋଜନାରେ ଡାଇରେକ୍ଟର ଭାବରେ ଜଏନ୍ ହୋଇଥିଲେ। ସେହି ପରିଯୋଜନାକୁ ସେ ବହୁତ ଭଲ ଭାବରେ ପୂର୍ଣ୍ଣ କରିଥିଲେ ଏବଂ ସେ ସେତେବେଳେ ଅନୁଭବ କରିଥିଲେ କି ହୁଏତ ସେ ଏହି କାମ ପାଇଁ ଜନ୍ମ ହୋଇଥିଲେ। ଏହାପରେ ସେ କେବେ ପଛକୁ ଫେରି ଯାଇନଥିଲେ ଏବଂ ଗୋଟେ ପରେ ଗୋଟିଏ ଶକ୍ତିଶାଳୀ ମିସାଇଲ୍ ଲଞ୍ଚ କରିବାକୁ ଲାଗିଲେ ଏବଂ ଦୁନିଆକୁ ଜଣାଇଦେଲେ କି ଭାରତୀୟମାନେ ମଧ୍ୟ କେଉଁ କ୍ଷେତ୍ରରେ କମ୍ ନୁହଁ। ଗୋଟିଏ ଅଦ୍ଭୁତ ବୈଜ୍ଞାନିକ ଭାବରେ ତାଙ୍କ ଉପଲବ୍ଧିକୁ ଦେଖିବାକୁ ଗଲେ, 2002ରେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଭାବରେ ଛିଡ଼ା କରାଯାଇଥିଲା ଏବଂ 2007 ପର୍ଯ୍ୟନ୍ତ ସେ ତାଙ୍କ କର୍ମ ନିଷ୍ଠାର ସହ ପୂରଣ କଲେ। ଏବେ ତାଙ୍କ ବୟସ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଏହି ବୟସକୁ ଆସିଲା ପରେ ସବୁ ଆରାମ କରିବାକୁ ଭାବୁଥିବା ବେଳେ ସେ କିନ୍ତୁ ବହୁତ ଜାଗାରେ ପ୍ରଫେସର ଭାବରେ କାର୍ଯ୍ୟ କଲେ ଏବଂ ପୁରା ସମୟ ଯୁବବାହିନୀକୁ ମାର୍ଗଦର୍ଶକରେ ଲଗାଇ ଦେଇଥିଲେ। ମାନବର ଭଲ ଏବଂ ମନୁଷ୍ୟର ଜୀବନ ଅଧିକ ସଫଳ ବନାଇବା ପାଇଁ ଅବ୍ଦୁଲ କାଲାମ ତାଙ୍କ ସାରା ଜୀବନ ସମର୍ପିତ କରିଦେଇଥିଲେ ଏବଂ 27 ଜୁଲାଇ 2015 ଦିନ ଅଧ୍ୟାପକ କାମ କରୁଥିବା ବେଳେ ତାଙ୍କ ହୃଦଘାତ ହେଲା ଏବଂ ସେ ଆମକୁ ଛାଡ଼ି ଚାଲିଗଲେ। ଅବ୍ଦୁଲ କାଲାମ କୁହନ୍ତି, ଜୀବନରେ କଠିନ ସମୟ ଆମକୁ ବର୍ବାଦ କରିବାକୁ ଆସିନଥାଏ, ପରନ୍ତୁ ଏହା ଆମର ଲୁଚି ରହିଥିବା ସାମର୍ଥ୍ୟ ଓ ଶକ୍ତିକୁ ବାହାର କରିବାରେ ଆମକୁ ସାହାଯ୍ୟ କରିଥାଏ। କଠିନ ସମୟକୁ ଜାଣିବାକୁ ଦିଅ କି ତାଠାରୁ ତମେ ଅଧିକା କଠିନ। ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଆପଣ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆମର ମନୋବଳକୁ ବଢ଼ାଇ ପାରିବେ। ମୁଁ ପ୍ରତ୍ୟେକ ଦିନ ଏହିଭଳି ଗୋଟିଏ ଗୋଟିଏ କାହାଣୀ ନେଇ ଆସିଥାଏ। ଯଦି ଆପଣ ଏହାର କୌଣସି ବି ଏପିସୋଡ଼ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ବତାଇବେ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଭାରତ ମାତା କି ଜୟ, ଜୟ ହିନ୍ଦ। Yeah.